ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଖିରାପଦା ପଞ୍ଚାୟତ ଆଗଣସାହି ଛକ ପଡ଼ିଆଠାରେ ସମ୍ବାଦ ସାହିତ୍ୟ ଘର ଓ ପୂର୍ଣ୍ଣଲକ୍ଷ୍ମୀ ଫାଉଣ୍ଡେସନର ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶିବିକ୍ସା ପାତ୍ର ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ସମ୍ବାଦ ସାହିତ୍ୟ ଘର ଓ ପୂର୍ଣ୍ଣଲକ୍ଷ୍ମୀ ଫାଉଣ୍ଡେସନର ଏହି ପ୍ରୟାସକୁ ସଫଳ ପାଇଁ ଆସନ୍ତୁ ଆମେ ସମସ୍ତେ ବୃକ୍ଷରୋପଣ କରି ସୁସ୍ଥ ସମାଜ ଗଠନ କରିବା ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ଉପଦା ଥାନା ଏସି କମଳିନୀ ତାଣ୍ଡି, ସମ୍ମାନିତ ଅତିଥି ଭାବରେ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସରପଞ୍ଚ ଅନୁପମା ବିଶ୍ୱାଳ, ସମିତି ସଭ୍ୟା ଶିଖା ନାୟକ, ସମାଜସେବୀ ସଞ୍ଜୟ ବିଶ୍ୱାଳ, ସରୋଜ ଜେନା, ଶିକ୍ଷକ ଅର୍ଜୁନ ଚରଣ ପାତ୍ର, ସାମ୍ବାଦିକ ଜୟଶ୍ରୀ ବେହେରା, ପୂର୍ଣ୍ଣଲକ୍ଷ୍ମୀ ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଗୁଆଣସାହି ଛକ ପଡ଼ିଆରେ ମୋଟ 700 ଲିପ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ଓ ଅଙ୍ଗନୱାଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଦା ବ୍ଲକ ସମ୍ବାଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ ପରିଚାଳନା କରିଥିଲେ। ସମ୍ବାଦର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ଏଭଳି ବୃକ୍ଷରୋପଣ ଅଭିଯାନ ଜାରି ରହିବ ବୋଲି ପୂର୍ଣ୍ଣଲକ୍ଷ୍ମୀ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ମଲ୍ଲିକ କହିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।